ଯିଏ ଆପଣଙ୍କର ସେ କେବେ ବି ଆଉ କାହାର ହେଇପାରିବନି, ଆଉ ଯିଏ ଆଉ କାହାର ସେ କେବେ ବି ଆପଣଙ୍କର ହେଇପାରିବନି। ପରିସ୍ଥିତି ସବୁ କିଛି ବଦଳେଇ ଦେଇପାରେ, ହେଲେ କାହା ମନକୁ ନୁହଁ। କାରଣ ମନ ଆମକୁ ଆୟତ୍ତ କରିନଥାଏ, ଆମେ ମନକୁ ଆୟତ୍ତ କରିଥାଉ। ଯଦି କେହି ଜଣେ ଚାହେଁ ତା ମନ ଭିତରେ ଥିବା ମଣିଷଟାକୁ ସେ ଭୁଲିଯିବା ପାଇଁ, ତଥାପି ସେ ଚାହିଁଲେ ବି ଭୁଲି ପାରିବନି। ଜଣେ ଚାହିଁବ ଯଦି ସେ ତା ନିଜକୁ ପରିବର୍ତ୍ତନ କରିଦେଇପାରିବ, ହେଲେ ଯେଉଁ ବାଟରେ ସେ ତା ଜୀବନରେ ଅନେକ ଥର ଚାଲିଛି, ସେ ଚାହିଁଲେ ବି ସେ ବାଟକୁ ଭୁଲି ଯାଇପାରିବନି। ହୁଏତ ସେ ଚାହିଁଲେ ତା ବାଟକୁ ବଦଳେଇ ଦେଇପାରିବ। ଜଣେ ମଣିଷ ତା ଜୀବନର ସବୁଠାରୁ ବଡ଼ ଦୁଃଖ ଏବଂ ସବୁଠାରୁ ବଡ଼ ସୁଖକୁ ସେ ତା ଜୀବନରେ କେବେ ଭୁଲି ପାରିବନି। ସେ ଚାହିଁଲେ ବି ସେସବୁ ସେ ଭୁଲି ପାରିବନି। ତେଣୁ କେହି ଯଦି ଜଣକୁ ହୃଦୟରୁ ଭଲ ପାଉଥିବ, ସେ ଚାହିଁଲେ ବି ତା ହୃଦୟରୁ ତାକୁ ବାହାର କରିପାରିବନି। ସେ ତା ପାଖରେ ଥାଉ କି ଦୂରରେ ଥାଉ, ତା ସହିତ କଥା ହେଉ କି ନ ହେଉ, ସେ ଚାହିଁଲେ ତା ମୋବାଇଲରୁ ତା ଫଟୋକୁ ଡିଲିଟ୍ କରିଦେଇ ପାରିବ, ହେଲେ ତା ମନ ଭିତରୁ ତାକୁ କେବେ ବି ବାହାର କରିଦେଇ ପାରିବନି ଯଦି ସେ ପ୍ରକୃତରେ କାହାକୁ ଭଲ ପାଉଥିବ।